ଦେଖେ ଯେଉଁ କରି ନ୍ୟାୟ କଥା କହୁଛି, ଯେତେବେଳେ SIT ଗଠନ ହେଇଛି ଏବଂ ଅନ୍ୟାନ୍ୟ ଯେତେବେଳେ CBI କ୍ରାଇମବ୍ରାଞ୍ଚ ସବୁ ଦିଆହେଇଛି, ତ କେତେବେଳେ ଯେଉଁ ମନ୍ତ୍ରୀ କଥା କହୁଛି ସମ୍ପୃକ୍ତ କଥା, ଅନ୍ୟମାନେ କହୁଛନ୍ତି ଯେହେତୁ ମନ୍ତ୍ରୀ ଯଦି ରହିବେ ମନ୍ତ୍ରୀ ପଦରେ ଇଏ ପ୍ରଭାବିତ ହେବ, ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ପ୍ରକୃତରେ କେଉଁଭଳିଆ ହେବା ଦରକାର, ପରେ ଯଦି ନ୍ୟାୟ ପାଇବ କ'ଣ ହେବା ଆବଶ୍ୟକ? ମନ୍ତ୍ରୀ ଆଗେ ବହିଷ୍କାର କରିବା ଦରକାର। ନବୀନ ବାବୁ ସେଇଠି ବସୁଛନ୍ତି, କିନ୍ତୁ ନବୀନ ନିବାସରେ ବସୁଛନ୍ତି, କିନ୍ତୁ ଗାଁକୁ କାମ ମାଆକୁ ସମ୍ମାନ କହୁଛନ୍ତି, କିନ୍ତୁ ଗାଁକୁ କାମ ମାଆକୁ ସମ୍ମାନ କ'ଣଟା ଦେଲେ? ଆଜି ପର୍ଯ୍ୟନ୍ତ ବେବିନା ଇତିଶରେ ଏତେ ସବୁ ମହିଳାଙ୍କର ମାନେ ଶାରୀରିକ ତାଙ୍କୁ ବଳାତ୍କାର କରିକି ମାରି ଦିଆଗଲା, କିନ୍ତୁ ଏତେ ଛୋଟ ଛୁଆଟାକୁ ବି ତାକୁ ବି ଛାଡ଼ିଲେନି। ସରକାର କ'ଣ କରୁଛନ୍ତି? ତାଙ୍କର ଗୋଟେ ବିଧାୟକ କହିଲେ ଯେ ମାନେ ଗୋଟେ ଗଣମାଧ୍ୟମର ସିଏ ଅଛନ୍ତି ବୋଧେ ଏଡିଟର ନା କ'ଣ, ସିଏ ବୋଲି କହୁଛନ୍ତି ଏଇଟା ଗୋଟେ ସାଧାରଣ ଘଟଣା, ତାଙ୍କୁ ଗୋଟେ ଖରାପ ଲାଗୁନାହିଁ। ଆପଣଙ୍କର ଝିଅ କି ନାତୁଣୀ ହେଇଥାନ୍ତା ତାହେଲେ ଆପଣ କ'ଣ କରିଥାନ୍ତେ? ସେଇଥିପାଇଁ ଆମର ଗୋଟିଏ କଥା, ଆମେ CBI ତଦନ୍ତ ଦରକାର, ଆଉ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର କରିବା ଦରକାର, ନହେଲେ ଆନ୍ଦୋଳନ ହେବ, ରାଜରାସ୍ତାରେ ନିଆଁ ଜଳିବ, ପରିକି ନ୍ୟାୟ ନ ମିଳିବା ଯାଏ। ସରକାର ନିଜେ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ମାଆମାନେ ବାହାରିବୁ। ଦେଖୁଛନ୍ତି ସରକାର ନିଜେ ପଦକ୍ଷେପ ନିଅନ୍ତି, ନହେଲେ ଆମେ ମାଆମାନେ ବାହାରିବୁ, ଏକଥା ମଧ୍ୟ କହୁଛନ୍ତି ଯେ ମହିଳାମାନେ, କାହିଁକି ନା ଦୀର୍ଘ ଦିନ ଧରି ଦେଖିବେ ଯେତେବେଳେ ରାଜ୍ୟରେ ଏଭଳି ଘଟଣା ଘଟୁଛି, କେଉଁଠି ନା କେଉଁଠି ଯେତେବେଳେ ନ୍ୟାୟ ମହିଳାମାନେ ପାଇପାରୁନାହାନ୍ତି, ସେତେବେଳେ ଗୋଟେ ସେମାନଙ୍କ ମଧ୍ୟରେ କ୍ଷୋଭ ମଧ୍ୟ ଆସୁଛି। ମ୍ୟାଡ଼ାମ୍ କ'ଣ କହିବେ? ଦେଖୁଛୁ ପରି ଘଟଣା ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ, ଯେମିତି କେଉଁଭଳି ଭାବେ ପରିକୁ ନ୍ୟାୟ ମିଳୁ, ଆପଣମାନେ ମଧ୍ୟ ଆମେ ଦେଖୁଛୁ ଦୀର୍ଘ ସମୟ ଧରିକି ସେଇ ପରିକୁ କେମିତି ନ୍ୟାୟ ମିଳୁ ସେଥିପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ସରକାର ତ ସବୁବେଳେ କହୁଛି ନାରୀ ଆମର, ନାରୀ ରାତିକି ସମ୍ମାନ ଦିଅ, ନାରୀ ରାତି କେଉଁ ଭଳିଆ ସରକାର ସମ୍ମାନ ଦେଉଛି? ନାରୀ କି ଭୋଷଣ କରୁଛି? ନାରୀ ରାତି କ'ଣ ସମ୍ମାନ ସେ ଦେଉଛି? ଆଜି ଯଦି ନାରୀ ରାତିକି ସେ ସମ୍ମାନ ଦେଇଥାନ୍ତା, ପ୍ରତ୍ୟେକ ଦିନ ନାରୀ ଜାତିର ଅମଙ୍ଗଳ ହୁଅନ୍ତାନି, କି ମାର୍କେଟରେ ଚାଲିଲା ବେଳକୁ ନାରୀ ବଦନାମ ହୁଅନ୍ତେନି। ନାରୀ ପାଇଁ ଏଗୁଡ଼ା କଳଙ୍କ। ସରକାର ବସିଯାଉଛି, କହୁଛି ଆମ ସମ୍ମାନ ରଖ, ଆମ ନାରୀକି ବଞ୍ଚାଅ, ବେଟି ବଞ୍ଚାଅ। ବେଟି କ'ଣ ବଞ୍ଚଉଛି? ଯଦି ବେଟିକି ବଞ୍ଚାଇଥାନ୍ତା ପରିର ଆଜି ଅବସ୍ଥା ହେଇନଥାନ୍ତା। ଆମେ ପରିକି ନ୍ୟାୟ ଦେବା ପାଇଁ ଚାହୁଁଛୁ, ପରିକୁ ସମସ୍ତେ ସେ ଗୋଟିଏ କଥା ଯାଇକି ପରି କେଉଁଭଳି ଭାବେ ନ୍ୟାୟ ପାଇବ। ଆହୁରି ମଧ୍ୟ ଅଛନ୍ତି ବାଲେଶ୍ୱରରେ ଆମର ଯେଉଁ ମାଆମାନେ ଅଛନ୍ତି, ସେମାନେ ସେ ଗୋଟିଏ କଥା କହୁଛନ୍ତି, ଯେତେବେଳେ ସରକାର କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମ, ଏକଥାର ପ୍ରକୃତରେ ବାସ୍ତବତା କେତେ, ଯଥାର୍ଥତା କେତେ, କେତେ ସରକାର ଏସବୁ ଥିରେ ଗୁରୁତ୍ୱ ଦେଉଛନ୍ତି? ମ୍ୟାଡ଼ାମ୍ କ'ଣ କହିବେ? ପରି ପାଇଁ ଆପଣ ଆସିଛନ୍ତି, ପରିକୁ ନ୍ୟାୟ ମିଳୁ, କ'ଣ ଚାହୁଁଛନ୍ତି ସରକାର? ମୁଁ ସରକାରକୁ କ'ଣ ପାଇଁ ଚାହୁଁଛି ନା, ସେ ପରିଟା କ'ଣ ଖାଲି ଆମ୍ଭମାନଙ୍କର ଆଉ ସମସ୍ତଙ୍କମାନଙ୍କର ନୁହେଁ କି? ପରିଟା ହେଉଛି ସମସ୍ତଙ୍କର ନା, ନେତା ହେଇଥାଉ, ମନ୍ତ୍ରୀ ହେଇଥାଉ, ଯିଏ ହେଇଥାଉ, ସମସ୍ତଙ୍କର ପରି ନା। ମୁଁ ସେଇଥିପାଇଁ ଚାହୁଁଛି, ମାଆମାନେ ତ ସମସ୍ତେ କହିଗଲେଣି, ଆଉ ମୁଁ କ'ଣ କହିବାକୁ ଚାହିଁବି? ମାନେ ଯେମିତି ସେ ପରିକି ନ୍ୟାୟ ମିଳୁ, ତା'ର ନ୍ୟାୟ ଯଦି ନ ମିଳିବ ଆମ ଝିଅମାନଙ୍କର ବି ନ୍ୟାୟ ମିଳିବନି, ସେଇଥିପାଇଁ ମୁଁ ଚାହୁଁଛି ସେ ପରିକି ନ୍ୟାୟ ମିଳୁ, ପରିକୁ ନ୍ୟାୟ ମିଳୁ। ମ୍ୟାଡ଼ାମ୍ ଗୋଟେ କଥା କହିବେ, ଯେଉଁଭଳି ଭାବେ ଗଠନ ହେଇଛି SIT, ପୋଲିସର ମୁଖ୍ୟ ଭୂମିକା କଥା ସମସ୍ତେ ପୋଲିସକୁ ଦାୟୀ କରୁଛନ୍ତି, ଯେତେବେଳେ ପରି ଘଟଣା ହେଲା, ପ୍ରଥମେ ଅପହରଣ, ତାପରେ ହତ୍ୟାର ମାନେ ପଦ ବସିଲା, ତ ସେତେବେଳେ ପୋଲିସ ସେତେବେଳେ ହେଲାନି, ତାଙ୍କ ବାପା ମାଆଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆହେଲା, ଆପଣ ଘରୁ ପିଟା କଥା କରି ସେ ଗାଁ ଛାଡ଼ିବା କଥା ଆରମ୍ଭ କରୁ, ମୋବାଇଲ ଫିଙ୍ଗିବା, ଘର ଭାଙ୍ଗିବା, ଯିଏ ତାର ବାହାରିଲା ତା ନାଁରେ ମିଥ ମାମଲା ସବୁ କରିବା, ଏଭଳି ଭାବେ ଘଟଣା ଆସିଲା, ପୋଲିସ ଏସବୁ କାମ କରିବା ପାଇଁ କେଉଁଠୁ ସାହସ ପାଉଛି? ତାକୁ କେସ୍ ଦେଉଛି ଉପରୁ, ପୋଲିସକୁ ଉପରୁ ହିଁ ଦେବା ବାସୁଛି, ନହେଲେ ପୋଲିସ ନିଶ୍ଚିତ ପଦକ୍ଷେପ ନିଅନ୍ତା। ଏଇଟା ପୋଲିସ ଉପରୁ ହିଁ ମୋ କିଛି ହାତ ଅଛି ବୋଲି ପୋଲିସ ଆଜି ପର୍ଯ୍ୟନ୍ତ କିଛି କରିପାରୁନି। ମନ୍ତ୍ରୀ ତାଙ୍କର ଯଦି କିଏ ମନ୍ତ୍ରୀ ହଉ, ଯଦି ଏଇଟା ହାଇ ପ୍ରୋଫାଇଲ୍ କେସ୍ ହେଇଥାନ୍ତା ତାହେଲେ ଆଜି ପର୍ଯ୍ୟନ୍ତ ସହିସାରନ୍ତାଣି, ଯେହେତୁ ତା ପରିର ବାପା ଜଣେ ଅଟୋ ଚାଳକ, ସେଥିପାଇଁ ଆଜି ପର୍ଯ୍ୟନ୍ତ କେସ୍ଟାକୁ ନିଆଗଲାଣି, ପଲିଟିକ୍ସ ଚାଲିଲାଣି ତା ଉପରେ। କିନ୍ତୁ ଆମେମାନେ ମାଆମାନେ ଚୁପ୍ ବସିବୁନୁ, ରାଜରାସ୍ତାକୁ ଓହ୍ଲେଇବୁ, ଯଦି ପରିକି ନ୍ୟାୟ ମିଳିଲାନି, ନ୍ୟାୟ ମିଳିବ, ନିଶ୍ଚିତ ନ୍ୟାୟ ମିଳିବ, ନ୍ୟାୟ ମିଳିବା ପାଇଁ ହିଁ ଆମେ ଆସିକି ଏଇଠି ଠିଆ ହେଇଛୁ, କାହିଁକିନା ଆମର ବି ଆମର ନାହିଁ, ପ୍ରତ୍ୟେକଟି ମାଆ ଏଇଠି ଚାହୁଁଛନ୍ତି ପରିକୁ ନ୍ୟାୟ ମିଳୁ। ଯଦି ଗୋଟେ ହାଇ ପ୍ରୋଫାଇଲ୍ କଥା ହେଇଥାନ୍ତା ବା ଘଟଣା ହେଇଥାନ୍ତା, ଯେତେବେଳେ ସେ ଲୋକକୁ ନ୍ୟାୟ ମିଳିସାରିଥାନି, ଯେହେତୁ ପରିର ବାପା ଜଣେ ଅଟୋ ଚାଳକ, ସେଥିପାଇଁ ନ୍ୟାୟ ମିଳିନି, କ'ଣ କହିବେ ଏଥିପାଇଁ? ସେଇଟା ତ ସତ କଥା, କାହିଁକି ନା ଗୋଟେ ଗରିବ ଶ୍ରେଣୀର ଲୋକ ହେଇଥିବାରୁ ତାକୁ ତା ପାଇଁ ଏତେଟା ଧ୍ୟାନ ଦେଉନାହାନ୍ତି ସରକାର, କିନ୍ତୁ ସେ ଯଦି ବର୍ତ୍ତମାନ ଗୋଟେ ମନ୍ତ୍ରୀର ଝିଅ ହେଇଥାନ୍ତା ବା ମନ୍ତ୍ରୀର ନାତୁଣୀ ହେଇଥାନ୍ତା ବା ମନ୍ତ୍ରୀ ଘରର କେହି ଗୋଟେ ତାଙ୍କର ସମ୍ପର୍କୀୟ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏବେ ଏବେ ପର୍ଯ୍ୟନ୍ତ ସେ ପ୍ରାୟ ବହୁତ ଆଗେଇ ଯାଇଥାନ୍ତା କଥା, ବା କିଛି ନିଶ୍ଚିତ ଭାବେ ଦୋଷୀ ନିଶ୍ଚିତ ଆଜି ହାଜତରେ ବା ଜେଲ୍ରେ ଥାଆନ୍ତା, କିନ୍ତୁ ଯେହେତୁ ସେ ଗରିବ ଶ୍ରେଣୀର ଲୋକ ସେଇଥିପାଇଁ ଆଜି ସେ ଏତେ ନ୍ୟାୟ ପାଇପାରୁନାହିଁ। ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍ ଆପଣ ଜାଣିଛନ୍ତି, ଆପଣ ବି ଆଇନର ବହୁତ କଥା ଦିଗ ମଧ୍ୟ ଜାଣିଛନ୍ତି,
तो जितेबाला परी को घटना सामना को आसला प्रथम अपहरण तापर जो हत्या मामला है आप देखिए विभिन्न अंग प्रत्यंग चोरी घटना सामना को आसला किंतु सरपंच कथा शुणुते आप जो नम्रता चढ़ाशा कथा शुणुते वरिष्ठ सांबादिक रविदास कथा शुणुते परी बापा मार कथ शुणुते प्रकृत में ये कथ को चपेबार कारण कौन देखु ये परीर जो हत्याकांड ये गोटे कलंकित अध्याय बहुत कष्ट लगुच घर परीर हत्याकांड होता बापा माँ को टर्चर कराऊँगी मानते केते हिनिया मानने ये सब अफेन्स आज्ञा आउ कह कथा अरुण साहू जदि मंत्री आधे रे ताले ये अध्याय जमी कुंदुली पीड़ितार सबकि सरीगला सेमती जदि अरुण साहू रे निश्चित आल चापीदे तेणु अरुण साहू ए न रही दरकार सीबीआई तदंत होगा दरकार आउ परी को न्याय मिलवा दरकार आउ परी को जदि न्याय न मिले आम निश्चित भाव राजरास्ता को उल्लू आउ मामिना बेबिना इतिश्री माधवीलता भाया आम परीर केस को चापीवा को दबुनि सरकार जो तदंतर आल कही जो केस को चपे चल तदंतर आल आउ तदंतर आल करने आम दबुना आज जो पुलिस आज जो पुलिस आज ये घटना सब हो तो मो सरकार ये करुच्ची कौन कहीं मो सरकार बसी मो सरकार लिखाई जे लोक मानकर प्रकृत सरकार हेले लोक मैंने लोक मान्याय देवाई आम बसीचु जदि परी मिसिंग है पुलिस करूला कौन ता ड्यूटी से कहीं कला ना यही बर्षे ते जामसुड़ी में गोटे झील को इमिती अपहरण कराला ता बापा माँ जाते कादी थाना के बसी कि पुलिस किसी शुणिला ना चारिमास शुणिलानी से मिसिंग होती कड़े पलि थ देखा बुझा आज पुलिस अवहेला आज सब तार जो इनेक्शन आज सब भाया कांड घटी चली आज्ञा पुलिस ऊपर सी तो सरकार पुलिस हूँ सरकार आज्ञा तेणु सरकार चापरे पुलिस कुंभकर्ण निद्रे शोई जो बड़ लोकर हाथ रोचे तेणु पुलिस आ सरकार जिते से सरकार द्वारा से पेट पुड़ पेट पालुंट आज्ञा तेणु से सरकार नई कौन आमर हे कड़े गरीब झील जो ऑटो चालक झील परी को न्याय देवे ये जदि मंत्री झील होता कि मंत्री गोटे नातुणी होता आज जदि अरुण साहू को झील होता ताले अरुण साहू कौन कही था यू बुझ ना बोली आज्ञा यहाँ गोटे बहुत मानने घृणा लगुच हिनियास ऑफेंस सरकार मानते पूरा एकजुट हो जाते पुलिस प्रशासन भी आगे आसी जाता इलेक्शन बाय इलेक्शन गला हजार हजार लोक ये कोटी कोटी खर्च कले कि देख ला बेलू गोटे नारी न्याय पाऊनि कहीं आज आम राजस्तार गले आमको डर माड़ गोटे छोट छुआ पांच वर्ष झील सहित एमती कले मोर गोटे जिनस कहार अच्छी ये सीबीआई तदंत दरकार जमी उत्तर प्रदेश में योगी सरकार जमी एनकाउंटर कले गोटे रेपिस्ट को पुलिस जमी एनकाउंटर कला सेमती ये जब हाँ तेल जा ठीक हम एम को डायरेक्ट एनकाउंटर दरकार कठोर दंड दरकार जो मैंने ये घृण्य काम करुँचिस सचेतन होगा दरकार सजग हवा दरकार जे लोकों पर जो मो सरकार कथा कह मो सरकार कथा जो कह लोकों पर पुलिस पुलिस से हिसाब से सेवा दरकार दरकार जो क्या पुलिस पुलिस प्रश्न तो उठब निश्चय कहीं पुलिस हूँ सरकार पुलिस सी हूँ रक्षक जनसाधारण रक्षक रक्षक जिते बड़े भक्षक साजे से आ गए साधारण लोक जीव क्या पाख कि सरकार हाथ में रोचे सरकार जो कुंभकर्ण निद्रे शोबे जे खाली योजना पर योजना कले कौन हम आज्ञा योजना को फलप्रति केमी आपण को सीटा कठोर पदक्षेप नवा कथा आपड़ जेहेतु आपण देह स्वच्छ सरकार गोटे मानने चित्र रखिए लोक सामने किंतु से आपते संभव पार सब जिनस को चपे दि चपे दे कि आम सरकार चित्रटा को निर्मल भावमूर्ति रख नवीन सरकार आज जो तुम्हें जो नवीन नवास शोच देखु कौन आज साधारण साधारण भितर जो क्षोभ आस गए साधारण जनता गोटे पांच वर्ष झी सुरक्षित नुहे कि पंच वर्ष बुढ़ी भी सुरक्षित नुहे ये आम जो रास्त जाऊँ आमक भी मानने पुलिस पाखर भी आमको डर लगुच कहीं पुलिस पाक गले तो आम कि शुणे ना न्याय मिलेनि तेणु नवीन सरकार एवं जग्रत होबार समय आबे तुम्हें ये हो लोकों कथा शुण लोक तुम्हें जो गाँ को कम नारी को सम्मान दौ से कथा को एक्चुअली कार्यकारी कर देली देखिए गोटे छोट पिला परी मानने जो परी रथ तुम्हें बुलेल किसी दिन पूर्व परी रथ बुलेल क्या बुलाऊ आज्ञा कौ सरकार क्या बुलाऊ परी जो छोट छोट पिला आम जो गोटे ईर रखल गोटे एंजेल तापाई तुम्हें कम कर कि गोटे छोट पिला तुम सामने ये पांच वर्ष छुआटे अवहेलित मानते निष्पेष मानते कि जघन्य भाव में हत्या कराला तेणु तुम्हें आगे न्याय दे सार सीबीआई तदंतर दि देखिए न्याय दि ये आम मांग।
ହେଲେ ଆମେ ଯେଉଁଭଳି ବାଲେଶ୍ୱରର ମା ଭଉଣୀ ମାନଙ୍କର ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ ସମସ୍ତଙ୍କର ସେ ଗୋଟିଏ କଥା କେବଳ ବାଲେଶ୍ୱରରେ ନୁହେଁ, ସାରା ଦେଶରେ ସେ ଗୋଟିଏ କଥା ଉଠିଛି ଯେହେତୁ ଯେଉଁ ନୟାଗଡ଼ର ପରି ତାକୁ କେଉଁଭଳି ଭାବେ ନ୍ୟାୟ ମିଳିବ ଏବଂ ଯେଉଁ ତଦନ୍ତ କଥା କୁହାଯାଏ ଏସ୍ ଆଇ ଟି ଗଠନ ହେବ ଏବଂ CBI ମାନେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ କହୁଛନ୍ତି, କିନ୍ତୁ ଲୋକମାନେ ସମସ୍ତେ ସେ ଗୋଟେ କଥା କହୁଛନ୍ତି ଯେହେତୁ ଏସ୍ ଆଇ ଟି ଗଠନ ହେଲେ ବା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ ଏହା ଉପଯୁକ୍ତ ନ୍ୟାୟ ପାଇପାରିବ ନାହିଁ, ସେଥିପାଇଁ ଯେଉଁ ଅଛନ୍ତି ସ୍ଥାନୀୟ ବିଧାୟକ ବା ସେଠିକାର ଯେ ନେତା ବର୍ତ୍ତମାନ ଅରୁଣ ସାହୁ ଅଛନ୍ତି ତାଙ୍କୁ ପ୍ରଥମେ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ CBIକୁ ଦାୟିତ୍ୱ ଦିଆଯାଉ, ତ ତାହେଲେ ଯାଇକି ପରୀକୁ ନ୍ୟାୟ ମିଳିବ। ଯଦି ଏ ଘଟଣା ଏଭଳି କରା ନଯାଏ ତ ନିଶ୍ଚିତ ଭାବେ ସାରା ଦେଶରେ ବା ସାରା ଓଡ଼ିଶାରେ ଆପଣ ଦେଖିବେ ସବୁ ମହିଳାମାନେ ଏକଜୁଟ ହେବେ ବୋଲି ସେମାନେ ଗୋଟେ ପ୍ରକାର ପଣା କରିସାରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ୍।